ପ୍ରଜାପତି ଦକ୍ଷଙ୍କର ଥିଲେ ଅନେକ କନ୍ୟା। ସେଥିରୁ ସେ ଦନୁ ନାମକ କନ୍ୟାଙ୍କୁ ବ୍ରହ୍ମର୍ଷି କଶ୍ୟପଙ୍କୁ ଦେଇଥିଲେ ବିବାହ। କଶ୍ୟପ ଓ ଦନୁଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ରମ୍ଭ। ରମ୍ଭ ତାଙ୍କ ଯୌବନରେ ଏକ ମଇଁଷୀ ପ୍ରେମରେ ପଡ଼ିଥିଲେ। ସେହି ମଇଁଷୀ ଗର୍ଭରୁ ଜନ୍ମ ନେଇଥିଲା ମହିଷାସୁର। ପିତା ଦାନବ ଓ ମାତା ମହିଷୀ ହୋଇଥିବାରୁ ମହିଷାସୁର ପାଲଟିଥିଲା ଅଧା ଜୀବ ଅଧା ମଣିଷ। ବଡ଼ ହେବା ପରେ ମହିଷାସୁର ବ୍ରହ୍ମାଙ୍କଠାରୁ ବରଦାନ ପାଇଲା, ଦେବ କିମ୍ବା ଦାନବ ତାକୁ ମାରିପାରିବେନି ବୋଲି ମାଗିଥିବା ବରରେ ତଥାସ୍ତୁ କହିଦେଲେ ବ୍ରହ୍ମା। ବର ପାଇବା ପରେ ମହିଷା ସିଧା ସ୍ୱର୍ଗକୁ ଗଲା, ଆରମ୍ଭ କରିଦେଲା ଦେବତାଙ୍କ ଉପରେ ଅତ୍ୟାଚାର। ଇନ୍ଦ୍ର କ୍ଷମତା ହରାଇବା ପରେ ସ୍ୱର୍ଗରୁ ପଳାୟନ କଲେ। ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱରଙ୍କ ନିକଟରେ ପହଞ୍ଚି ଜଣାଇଲେ ଦୁଃଖ। ଦେବତାମାନେ ଏକାଠି ହୋଇ ମଧ୍ୟ ଏହି ଅସୁରକୁ ହରାଇ ପାରିନଥିବାରୁ କ୍ରୋଧିତ ହେଲେ ତ୍ରିଦେବ। ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱରଙ୍କୁ କ୍ରୋଧର ତେଜରେ ସୃଷ୍ଟି ହେଲେ ଦେବୀ ଭଗବତୀ। ଶିବ ଦେଲେ ଦେବୀଙ୍କୁ ତ୍ରିଶୂଳ, ବିଷ୍ଣୁ ଦେଲେ ସୁଦର୍ଶନ, ଇନ୍ଦ୍ର ଦେଲେ ବଜ୍ର ସାଙ୍ଗକୁ ଐରାବତ ହସ୍ତି, ସୂର୍ଯ୍ୟ ଦେଲେ ସିଂହ, ବ୍ରହ୍ମା ଦେଲେ କମଣ୍ଡଳୁ। ବହୁଭୁଜା ମା ଭଗବତୀ ସମସ୍ତ ଆୟୁଧ ଧରି ମହିଷାସୁରର ସଂହାର ପାଇଁ ରଣଭୂଇଁରେ ଆବିର୍ଭାବ ହେଲେ। ତେଣେ ଉଦୟ ନାମକ ଦୈତ୍ୟ 60,000 ସୈନ୍ୟ ସହିତ ଲଢ଼ିବାକୁ ଆସିଲେ। ମହାନୁ ନାମକ ଦୈତ୍ୟ 1,00,000 ସୈନ୍ୟଙ୍କ ନେତୃତ୍ୱ ନେବାବେଳେ ଅସିଲୋମା 5,00,000 ସୈନ୍ୟଙ୍କ ସହିତ ଆସିଲେ। 10 ଦିନ ବ୍ୟାପୀ ହେଲା ଭୟଙ୍କର ଲଢ଼େଇ। ଶେଷରେ ଅଧର୍ମର ହେଲା ପରାଜୟ, ଧର୍ମର ହେଲା ଜୟ। ମହିଷାସୁରର ନିଧନ ଦେଖି ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କଲେ। ପ୍ରଜାପତି ଦକ୍ଷଙ୍କର ଥିଲେ ଅନେକ କନ୍ୟା। ସେଥିରୁ ସେ ଦନୁ ନାମଙ୍କ କନ୍ୟାଙ୍କୁ ବ୍ରହ୍ମର୍ଷି କଶ୍ୟପଙ୍କୁ ଦେଇଥିଲେ ବିବାହ। କଶ୍ୟପ ଓ ଦନୁଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ରମ୍ଭ। ରମ୍ଭ ତାଙ୍କ ଯୌବନରେ ଏକ ମଇଁଷୀ ପ୍ରେମରେ ପଡ଼ିଥିଲେ। ସେହି ମଇଁଷୀ ଗର୍ଭରୁ ଜନ୍ମ ନେଇଥିଲା ମହିଷାସୁର। ପିତା ଦାନବ ଓ ମାତା ମହିଷୀ ହୋଇଥିବାରୁ ମହିଷାସୁର ପାଲଟିଥିଲା ଅଧା ଜୀବ ଅଧା ମଣିଷ। ବଡ଼ ହେବା ପରେ ମହିଷାସୁର ବ୍ରହ୍ମାଙ୍କଠାରୁ ବରଦାନ ପାଇଲା, ଦେବ କିମ୍ବା ଦାନବ ତାକୁ ମାରିପାରିବେନି ବୋଲି ମାଗିଥିବା ବରରେ ତଥାସ୍ତୁ କହିଦେଲେ ବ୍ରହ୍ମା। ବର ପାଇବା ପରେ ମହିଷା ସିଧା ସ୍ୱର୍ଗକୁ ଗଲା, ଆରମ୍ଭ କରିଦେଲା ଦେବତାଙ୍କ ଉପରେ ଅତ୍ୟାଚାର। ଇନ୍ଦ୍ର କ୍ଷମତା ହରାଇବା ପରେ ସ୍ୱର୍ଗରୁ ପଳାୟନ କଲେ। ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱରଙ୍କ ନିକଟରେ ପହଞ୍ଚି ଜଣାଇଲେ ଦୁଃଖ। ଦେବତାମାନେ ଏକାଠି ହୋଇ ମଧ୍ୟ ଏହି ଅସୁରକୁ ହରାଇ ପାରିନଥିବାରୁ କ୍ରୋଧିତ ହେଲେ ତ୍ରିଦେବ। ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱରଙ୍କୁ କ୍ରୋଧର ତେଜରେ ସୃଷ୍ଟି ହେଲେ ଦେବୀ ଭଗବତୀ। ଶିବ ଦେଲେ ଦେବୀଙ୍କୁ ତ୍ରିଶୂଳ, ବିଷ୍ଣୁ ଦେଲେ ସୁଦର୍ଶନ, ଇନ୍ଦ୍ର ଦେଲେ ବଜ୍ର ସାଙ୍ଗକୁ ଐରାବତ ହସ୍ତି, ସୂର୍ଯ୍ୟ ଦେଲେ ସିଂହ, ବ୍ରହ୍ମା ଦେଲେ କମଣ୍ଡଳୁ। ବହୁଭୁଜା ମା ଭଗବତୀ ସମସ୍ତ ଆୟୁଧ ଧରି ମହିଷାସୁରର ସଂହାର ପାଇଁ ରଣଭୂଇଁରେ ଆବିର୍ଭାବ ହେଲେ। ତେଣେ ଉଦୟ ନାମକ ଦୈତ୍ୟ 60,000 ସୈନ୍ୟ ସହିତ ଲଢ଼ିବାକୁ ଆସିଲେ। ମହାନୁ ନାମକ ଦୈତ୍ୟ 1,00,000 ସୈନ୍ୟଙ୍କ ନେତୃତ୍ୱ ନେବାବେଳେ ଅସିଲୋମା 5,00,000 ସୈନ୍ୟଙ୍କ ସହିତ ଆସିଲେ। 10 ଦିନ ବ୍ୟାପୀ ହେଲା ଭୟଙ୍କର ଲଢ଼େଇ। ଶେଷରେ ଅଧର୍ମର ହେଲା ପରାଜୟ, ଧର୍ମର ହେଲା ଜୟ। ମହିଷାସୁରର ନିଧନ ଦେଖି ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।